नमस्कार स्पाइसी कुजिन को स्पाइ मन को बहुत बहुत स्वागत आज आम को नहीं पूरा नुआ रेसीपीटे बनैवा से चिली को बिना छाणी छाणिकी बनैवा अल्प तेल बनैया आपड़ को भात तो रुटी कि परटा सहित तो खापर जदि मो मन को भल लगे मो चैनल को लाइक सेयार सब्सक्राइब करदे और छोटो बेल आइकन को मैं क्लिक करदे तेरे डेट आज आजिपी आरंभ कर नाबा ତ ଏଇଠି ଦେଖନ୍ତୁ ମୁଁ ଅଧା କେଜି କାଙ୍କଡ଼କୁ ଭଲ ଭାବରେ ଧୋଇକି ଆକୁ ଏମିତି ଲମ୍ବା ଲମ୍ବାରେ କାଟି ନେଇଛି ତା' ସହିତ ମୁଁ ଏଇଠି ଆଳୁ ଆଡ଼୍ କରୁଛି ଆପଣ ଚାହିଁଲେ ବିନା ଆଳୁରେ ମଧ୍ୟ ଏହାକୁ ବନେଇ ପାରିବେ ତେବେ ଚାଲନ୍ତୁ ପ୍ରଥମେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଦେବା ତ ଏବେ ଆମେ ଏଥିରେ ଦୁଇଟି ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା ତେଲ ଗରମ ହୋଇ ଆସିଲେ ଏଥିରେ କାଙ୍କଡ଼ ଆଉ ଆଳୁକୁ ଦେଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇ ଆକୁ ଆମେ ଅଳ୍ପ ସିଝିବା ପାଇଁ ଛାଡ଼ିବା जेहतु आम आपको भाजी भाजदे कांकड़ कंचा स्मेल पल आलुर कंचा स्मेल पल आधाधी सीझी तो देखो गैस्र फ्लेम कु लो रे रखी, आको बा? तो को लो रखि आम पंच रु सत मिनिटा सीझापी छाड़ तो ये आम सात के आरिका पूरा ड्राई हो सारा आलसे सीझी देखो मुझे कांकड़ को आपन को भांग की देखी आलु भल भाव अधा अधि सीझी सारी तो ये आम आपको प्लेट को काड़ी ही दे गैस आम कड़े बस गोटे बड़ चमच आ रिफाइन तेल देद ग जीरा देद तो जीरा फुटीआस कंचा लंगा कोई मझुरी फाड़िक आतीटा मीडियम रो पिज को लंबा लम्बे काटिक आउक टी समय पर्यटन सफ्टी छाड़ तो सफ्टे अल्प टिके लुण एड कर लो फ्लेम भल भाव भाजी नबा ତ ପିଆଜ ଏବେ ଭାଜି ହେଇ ଆସିଲାଣି ଏଥିରେ ଆମେ ଗୋଟେ ଛୋଟ ଚାମଚ ଅଦା ରସୁଣର ଛେଚା ଦେଇଦେବା ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ଦେଇପାରିବେ ଆଉ ପାଞ୍ଚ ମିନିଟ୍ ଆର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିବା ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଦେଇଦେବା ଅଧା ଛୋଟ ଚାମଚ କରି ପାଉଡ଼ର ଦେଇଦେବା ଦୁଇଟି ବଡ଼ ଚାମଚ ଆମେ ଏଠି ଟମାଟୋ ସସ୍ ଦେଇଦେବା ଗୋଟେ ବଡ଼ ଚାମଚ ସୋୟା ସସ୍ ଦେଇଦେବା ଗୋଟେ ବଡ଼ ଚାମଚ ଆମେ ଏଇଠି ଭିନେଗାର ଦେଇଦେବା ଆଉ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା ଏଥିରେ ଆମେ ଅଧା କପ୍ ପାଣି ଦେଇ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା ତ ଏଇଟା ଦୁଇରୁ ତିନି ମିନିଟ୍ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିବା ତ ଦେଖନ୍ତୁ ଆମର ଏଇଠି ମସଲାଟା ଫୁଟି ଆସିଲାଣି ଏଥିରେ ଆମେ ପୂର୍ବରୁ ଫ୍ରାଏ କରି ରଖିଥିବା କାଙ୍କଡ଼ା ଆଉ ଆଳୁ ଦେଇଦେବା ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମିକ୍ସ କରିନେବା ଯେମିତି ସସ୍ଟା ପୁରା ଆଳୁର ଭିତର ପର୍ଯ୍ୟନ୍ତ ଆଉ କାଙ୍କଡ଼ାର ଭିତର ପର୍ଯ୍ୟନ୍ତ ଯିବ ସେମିତି ଆମେ ଭଲ ଭାବରେ ଏହାକୁ ପାଣି ଶୁଖିବା ପର୍ଯ୍ୟନ୍ତ ଫ୍ରାଏ କରିବା